ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅଭିଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜନୀୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଚିରସ୍ମରଣୀୟ ଦିବସ ଉପଲକ୍ଷେ ମୋତେ ଆପଣମାନଙ୍କ ଆଗରେ କିଛି କହିବାର ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସତରେ ଦିନଟି କେତେ ନିଆରା! ସୁନେଲି କିରଣ ସହ ଆସେ କେତେ କ'ଣ ମନେ ପକାଇବାର ଦିନ। ସମସ୍ତେ ଶୁଭ୍ର ଗଣବେଶରେ ସ୍କୁଲକୁ ବଡ଼ ଆଗ୍ରହରେ ଯାଆନ୍ତି। ରାଜାଠାରୁ ରଙ୍କ, କାଶ୍ମୀରଠାରୁ କନ୍ୟାକୁମାରୀ, ସମସ୍ତେ ଏହି ଦିନଟିକୁ ମହା ଆନନ୍ଦରେ ଅପେକ୍ଷା କରି ରହିଥାନ୍ତି। ଆମେ ସମସ୍ତେ ଜାଣିଛନ୍ତି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମର ମାତୃଭୂମି ବ୍ରିଟିଶମାନଙ୍କ କବଳରୁ ମୁକ୍ତ ହୋଇଥିଲା। ଆଉ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା। କିନ୍ତୁ ଭାରତର ଶାସନ ପାଇଁ କିଛି ନିୟମ ତିଆରି କରିବା ବାକି ରହିଯାଇଥିଲା। ସେହି ନିୟମଗୁଡ଼ିକୁ ତିଆରି କରିବାରେ ଡକ୍ଟର ଆମ୍ବେଦକରଙ୍କର ଭୂମିକା ଅବର୍ଣ୍ଣନୀୟ। ଯେଉଁ ସୁବର୍ଣ୍ଣ ନିୟମଗୁଡ଼ିକୁ ସେ ଲେଖି ଯାଇଛନ୍ତି, ସେହି ନିୟମଗୁଡ଼ିକ ଏବେ ପର୍ଯ୍ୟନ୍ତ ଆମ ସମ୍ବିଧାନରେ ପ୍ରଣୀତ। 1950 ମସିହା ଜାନୁଆରୀ 26 ତାରିଖ ଦିନ ସ୍ୱାଧୀନତାର ପ୍ରକୃତ ମହୁ ଚାଖିଥିଲେ ଭାରତବାସୀ। ରକ୍ତପାତ ଆଉ ଅନେକ ପରିଶ୍ରମ ପରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଏହି ଦିନଟିକୁ ଆମକୁ ଭେଟି ଦେଇଥିଲେ। ସେମାନଙ୍କୁ ସ୍ମରଣ କରି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଜିର ଦିନଟିକୁ ମନେଇବା। ଏହି ଦିନ କାରଣରୁ ହିଁ ଆମେ ନିଜେ ନିଜକୁ ଶାସନ କରିବାର ମୂଳମନ୍ତ୍ର ପାଇଥିଲେ। ତେଣୁ ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ନିହାତି ଖୁସିର ଦିନଟିଏ। ବିଶେଷ କରି ନ କହିଲେ ବି ଏତିକି କହିବି ଯେ ଆଜି ଭଳି ଏହି ପବିତ୍ର ଦିନରେ ଏହି ସୁନ୍ଦର ତ୍ରିରଙ୍ଗା ତଳେ ପ୍ରତିଜ୍ଞା ନେବା, ଆମର ଭବିଷ୍ୟତକୁ ସୁନ୍ଦର କରି ଗଢ଼ିବା, ନିଜେ ମହକି ଚଉଦିଗକୁ ମଧ୍ୟ ମହକାଇବା, ଆମ ଭାରତକୁ ଏକ ବିକାଶ ଅଭିମୁଖୀ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।